ଆମର ଏ ଉଲ୍ଲିଡ଼ ପାଠପଢ଼ାକୁ ଉତ୍ସାହିତ କରିବାକୁ ଏମିତି ଅନେକ କଥା ଲେଖାଯାଇଛି। ଆପଣମାନେ ବି ଏକାନ୍ତକୁ ଦେଖି ଜାଣିପାରୁଥିବେ ଏ କୌଣସି ଲାଇବ୍ରେରୀ ହୋଇଥିବ। ଆଜ୍ଞା ହଁ, ଏ ହେଉଛି ଏକ ଲାଇବ୍ରେରୀ ବା ପାଠାଗାର, କିନ୍ତୁ ହଁ, ଏ ଲାଇବ୍ରେରୀର କିଛି ରହିଛି ସ୍ୱତନ୍ତ୍ରତା। କୌଣସି ବଡ଼ ଲାଇବ୍ରେରୀ ନୁହେଁ, ଏ ହେଉଛି ବସ୍ତି ଭିତରେ ତିଆରି ହୋଇଥିବା ଛୋଟିଆ ଲାଇବ୍ରେରୀଟିଏ। ଆଉ ଏହି ଲାଇବ୍ରେରୀରେ କୁନି କୁନି ପିଲାମାନେ ଏଠାରେ ନିଜର ଭବିଷ୍ୟତକୁ ସୁଦୃଢ଼ କରିବାର ସ୍ୱପ୍ନ ଦେଖିବେ। ଏମିତି କିଛି ମିଳିତ ପ୍ରୟାସ କରିଛି ଭୁବନେଶ୍ୱରର ବକୁଳ ଫାଉଣ୍ଡେସନ ଓ କମିଶନରେଟ୍ ପୁଲିସ। ଆମର ସବୁବେଳେ ବସ୍ତିର ଲୋକଙ୍କ ସହିତ ସମ୍ପର୍କ ସେତୁ ବାନ୍ଧିବା ଉଦ୍ଦେଶ୍ୟ ଥିଲା। ସେ ପରିପ୍ରେକ୍ଷୀରେ ଆମେ ଅତୀତରେ କଟକରେ ଗୋଟେ ସାହିରେ, ବସ୍ତି ନୁହେଁ ସାହିରେ, ଗୋଟେ ଲାଇବ୍ରେରୀ ଆରମ୍ଭ କରିଥିଲୁ। ଆମେ ଭାବିଲୁ ଯେ ବସ୍ତିରେ ଲାଇବ୍ରେରୀ କରିବା ଦ୍ୱାରା ବସ୍ତିର ଯେଉଁ କୁନି କୁନି ପିଲାମାନେ, ତାଙ୍କ ପାଖରେ ଭଲ ବହି ପଢ଼ିବାର ଆକ୍ସେସ୍ ରହିବ। ଏଥିପାଇଁ କମିଶନରେଟ୍ ପୁଲିସ କୃତଜ୍ଞ ଆମର ବକୁଲ ଫାଉଣ୍ଡେସନର ମୁଖ୍ୟ ସୁଜିତ ମହାପାତ୍ରଙ୍କ ପାଖରେ, ଯିଏ ଆମକୁ ସାହାଯ୍ୟ କରିଛନ୍ତି। ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ଏଇଟା ଗୋଟେ ପ୍ରଥମ, ଏପର୍ଯ୍ୟନ୍ତ ମୁଁ ଜାଣିବା ଭିତରେ ପ୍ଲାନ୍ ହେଇନି, କିନ୍ତୁ ଆମେ ଚିନ୍ତା କରୁଛୁ କି ଅଲଗା ଜାଗାରେ, ଯେଉଁଠି ପୋଲିସ ଷ୍ଟେସନରେ ବି ଅଲଗା ରୁମ୍ ଅଛି, ସପୋଜ୍ ଖାଲି ରୁମ୍ ଅଛି, ସେଇଠି ବି ଲାଇବ୍ରେରୀ ହଉ କି ଅଲଗା ବସ୍ତିମାନଙ୍କରେ, ତ ଏଇଟା ଗୋଟେ ଆରମ୍ଭ। ପ୍ଲାନ୍ ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ମୋତେ ଲାଗୁଛି ଦୁଇଟା ପିଲାମାନଙ୍କ ପାଇଁ ବି ଏଇଟା ଟାର୍ଗେଟ୍, ଆଉ ଯୁବକ ଯୁବତୀମାନେ ତାଙ୍କ ପାଇଁ ବି ଟାର୍ଗେଟ୍। କୁନି କୁନି ଏ ପିଲାମାନେ ବି ଜିନ୍ ବସ୍ତି ଭିତରେ ଏମିତି ସୁନ୍ଦର ଛୋଟିଆ ଲାଇବ୍ରେରୀ ପାଇ ଖୁସି ଥିବାବେଳେ ଖାଲି ସମୟରେ ଆସି ଭଲ ଭଲ ବହି ପଢ଼ିବାକୁ ମନ ବଳାଇଛନ୍ତି। ବର୍ତ୍ତମାନ ଏଠି 200-300 ବହି ଥିବାବେଳେ ଆଗକୁ ଅଧିକ ବହି ରଖିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ଆମ ବସ୍ତିରେ ଲାଇବ୍ରେରୀ ହେଲା, ଭଲ ଲାଗୁଛି, ସବୁ ବହି ଅଛି, ପଢ଼ିପାରିବି, ବହୁତ ଖୁସି ଲାଗୁଛି। ପାଠଗାର ଖୋଲା ହେଇଛି, ଆମେ ଏଠି ଖାଲି ସମୟରେ ବସିକି ପାଠ ପଢ଼ିପାରିବୁ, ଏଠି ପାଠ ପଢ଼ିକି ଆମେ ବଡ଼ ମଣିଷ ହବୁ, ଆଉ ଏଠାରେ ଆମେ ଖାଲି ସମୟରେ ପାଠ ପଢ଼ିବୁ। ବର୍ତ୍ତମାନ ଭୁବନେଶ୍ୱରର ଈଶାଣେଶ୍ୱର ବସ୍ତିରେ ପ୍ରଥମ ଥର କରି ଏହି ଲାଇବ୍ରେରୀର ଶୁଭାରମ୍ଭ କରିଥିବା ବେଳେ ଆଗକୁ ଅନେକ ବସ୍ତିରେ ଏହିଭଳି ଲାଇବ୍ରେରୀ କରାଯିବ ବୋଲି ମଧ୍ୟ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।